आजि हम सहित अतिथि युवक भी डॉक्टर शुभ कुमार दास रही स्वागत जनवा सर आपन को सत्य सकाल को प्रथम स्वागत जनइबी प्रथम जानवाप चाहिए सत्य सकाल अतिथि हो कमी फिल कर हाँ मुझे चाहे जे सकाल सत्य सकाल ये गोटे नुआ कथा कारण आम जो गुड मॉर्निंग कही था यदि आम कन्वर्ट करवा ओडिया भाषा रे ताहले सेटा हेज सतेज सकाळ तेंकर मु धन्यवाद देवी आपण चैनल को जे ओडिया रा कथाटा को से लोकों पाखरे पहुँचाउंती जे सकाळटा को आहुरी सतेज करि पाउछंती निश्चित भाव रे सर एथि पई तो आपण आज खूब परिचय पाइछंती खूब परिचित समस्त पाखरे जे आपण पार्टी रु जोटा बाहर सेटा सबुबेले सत आउ रियलिटी उपरे ही आपण कहंती कारण आम देखिछु आपण अनेक कविता कथा कहंतु आपण कारण सोशल मीडिया रे बहुत गुड़िए जो वीडियो गुड़ाक आसुची जो कविता को नहीं जे वास्तविक कथा को नहीं आप सब कविता कहते मुझे ये कहे कि आम समय पहुँचले 2021 मसीह जे आम जो 500 टंका भी इनभेस्ट करुचे आम भावे से कौन फायदा मिल जितेबले 90 मसीह कथा कहला से समय हिरो बोलूला हिरोइन पाई गीत जे मैं तुम्हारे लिए चांद तारे ले आऊँगा मु तुम पाई आकाश नहीं आसी पृथ्वी नहीं आसुच्छी किंतु एबे स्त्री कहूँ के भरी हार दे पार कह मत सुना रूपा मत आकाश पृथ्वी तारा आउ जह्न दरकार ना तेणुक लोक मैंने जेहेतु रियालीटी है कि रियालीटी भितर कौन हो ना आज समाज आम 80 मसीह गरीब थे अनुध्यान करुचे आम गरीब रू धीरे धीरे भिकारी आड़ को आसुचे जोटा कि बहुत कष्ट दौर मत नुह अनेक इंटेलेक्चुअल लोक कथा कष्ट कारण मु देखी जब एनालिसिस आम करवा जे गोटे शिशु जिते जुवक हम सी स्वप्न देखुची जे मु बड़े केमती निशा खाइबी केमती गेम खेल केमती मो हाथ मोबाइल आसो मुमी इंडिपेडेन्ट हो पारि गोटे जुवक सी कौन करुच्ची ना मुझे कविता लिखी थी जे जहाँ कहे मु इतर प्राणी से निज पर पोषुची इतर प्राणी कहले चंदा पिंपुड़ी मूषा बाघ बेंग आम श्रेष्ठ जीव जहाँ को कहे मु इतर प्राणी से निज पर पोषुची जंदारू पिंपुड़ी मूषा ठू मईसी निजे खटी निजे खाऊ हेले मो कुटुंब पोषापी मु मागणा सेवा को चाहिए मु श्रेष्ठ जीवटे कहूँ गोटे जुवक मस शेष जदि ठिया न हो पंचायत अफिस् आगे सी निज पर पोषापी योग्य बेचित हो पार नहीं गोटे वृद्ध जहाँ को 60 वर्ष हो जाऊँगी बार्धक्यवर्ता न पाइक तार देहांत हो जाए भावुच्छी ए जन्मटा मोर निरर्थक होगा मुझ सार्थक हो पारे कारण मुझ बार्धक्यवर्ता पाई किंतु हे ओडिशावासी बार्धक्यवर्ता फर्म्रे लेखा जापरधाड़ी पढ़ु से लिखाई वृद्ध विकलांग असहाय भत्ता तार्थ आप केवल वृद्ध हेले भत्ता पाइबे ताहा नुह आप वृद्ध सहित तो असहाय होइथिबे कारण आपणकर केही नथिबे किंबा आपण विकलांग होइथिबे ए क्राइटेरिया फुलफिल कले ही आपण बार्धक्य भत्ता पाइबे तेणुकरी हे समाज मु आपण मानको आउ थरे कहुची आमे 80 मसीह रे गरीब थिले आमे धीरे धीरे भिकारी आडुक आसुचे मु पुणी से पुरुणा अवस्था को फेरि जिबा को चाहिबी मु ए आधुनिकता को भलो पाउ निश्चित भाबरे खूब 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 सुंदर चिंताधारा जे कमलाकांत आमे अनेक समय रे एमिति खबर प्रसारित करू जे देखाऊ जे सबुबेले सबु कारण पई सरकार को दाई करू किंतु या भितरे जे निजत्व बा निजर गोटे आत्मविश्वास थिबा दरकार जे ना मु सब करी ए जिनिसटा को मध्ये अनेक समय लोक माने भूली जाती ज्योति पाई कि अनेक गुड़िया समस्या सहित से माने जोड़ी ही जाती तबे सर आम तो आग को बहुत कथा हवा कि आपण जो सुंदर कविता जे तथापि मो गाँ हसुचे जहाँ को नहीं आज मैं ये जो ना कह चाहिए ये ना सहित आपणकर ना भी जोड़ी है गाँ सहित खास करते लोकप्रिय हो केवल सोशल मीडिया नुहे बहुत जगार मैं कह गाँ ना प्रथम आसूची ना भी तो जुड़े सुनी खुशी होते यहाँ गोटे भगवान आशीर्वाद और मो बापा माँ मो परिवार लोकंर जो मैंने मत भल पाँच मु निकट में बहीटी को उन्मोचन करी तथापि मो गाँ हसुची मुझे सहर से कई गाँव में भी आउ थे उन्मोचन करेली कारण गाँव रहा किंतु मुझे रखा चाहे जे प्रथम ओडिया बही जहाँ को 5 दिन भितर मुझे 2000 बुकिंग पाई सार बही खंडे आमको दरकार कारण आजिका समय रे फेसबुक जुगरे बुक को लोक भूली जाऊँगी कि मुझे रखा चाहे लोक मानू जे वेद जहाँ थिला वेद जहाँ अच्छी वेद जहाँ थी विज्ञान जहाँ नथिला विज्ञान जहाँ आसी विज्ञान जहाँ नथिबो तो फेसबुक जहाँ नथिला फेसबुक आसी फेसबुक नथिबो किंतु बही थिला बही थिबो बही रहिथिबो तेणुक आपण मैंने बही की भल पातु निज ग्राम कि ना कि करूँ कि ना खंडे लाइब्रेरी करूँ देखिए लक्ष्मण रेखा टणा जाता के तृतीय जुगर किए टाणी लक्ष्मण टाणी सीतामा रक्षापाई कि
ସୀତାମା ରହିପାରିଲେ କି, ରାବଣ ତାଙ୍କୁ ନେଇଗଲେ। କିନ୍ତୁ ଲକ୍ଷ୍ମଣ ରେଖାର ଇନୋଭେସନ୍ ସେବେ ହେଇଥିଲା ବୋଲି ଏବେ ତ ଜନ୍ଦା ପିମ୍ପୁଡ଼ି ରହୁଛନ୍ତି ନା, ତେଣୁକରି କିଛି ନା କିଛି ଆପଣ କରନ୍ତୁ, ଏବେ ଆପଣଙ୍କୁ ଆପ୍ରିସିଏସନ୍ ନ ମିଳିଲେ ମଧ୍ୟ କେଉଁ ଯୁଗରେ ମିଳିବ, କିନ୍ତୁ ସମସ୍ତେ କିଛି ନା କିଛି କରନ୍ତୁ। ଆଚ୍ଛା, ତାହେଲେ ସାର୍ ସେଇ ଯେଉଁ ଆପଣ ଯେଉଁ କବିତାଟି ବା ତଥାପି ମୋ ଗାଁ ହସୁଛି ଯେଉଁ ବହିଟି ଉନ୍ମୋଚିତ ହେଇଛି, ସେ କବିତାର ଦ୍ୱିପଦ ଶୁଣିବା। ସେ କବିତାଟି ମୁଁ ଯେଉଁଠିକି ଯାଏ ପ୍ରୋଗ୍ରାମ୍ରେ, ସାୟତ ଫାର୍ଷ୍ଟ ସେଇଟା ଲୋକମାନଙ୍କର ପସନ୍ଦ ଥାଏ। ତ ସେଇଟା ଏମିତି ଥିଲା କି, ସ୍ନେହଟା ସଂଜ୍ଞାହୀନ ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣ ଛେଦ ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର୍ଟେ କି ଛକରେ ବୁଲୁଛି, ଆଉ ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି, ଆଉ ମେଲୋଡ଼ି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି, ଖୋଳ କୀର୍ତ୍ତନ ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି। ଘଣ୍ଟ ମାଦଳଟା ଆଉ ଶୁଭିବନି, ବୋପାର ଜମାନା ସରିଛି, ଆଉ ପୁଅର ଜମାନା ଧରାଧରି ଗୀତ ଛକମୁଣ୍ଡ ଫାଟି ପଡ଼ୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି, ବୋହୁରାଣୀ କୁକୁର ପୋଷିଛି, ସକାଳେ ଦୁଧ ଭାତ ରାତିରେ ମାଉଁସ ଦେଉଛି। ବୋହୁରାଣୀ କୁକୁର ପୋଷିଛି, ସକାଳେ ଦୁଧ ଭାତ ରାତିରେ ମାଉଁସ ଦେଉଛି, ଆଉ ବାପା ମାଆ ରୁଟି ମାଗିଲେ ପୁଅ କହୁଛି ଅଟା ରେଟ୍ 30 ଛୁଇଁଛି। ଖୁସିର କଥା, ଅନାଥ ପିଲାଙ୍କ ସଂଖ୍ୟା କମିଛି, କାହିଁକି ନା ଏବେ ବାପା ମା ଅନାଥ ହେବାର ନୂଆ ଟ୍ରେଣ୍ଡ ଆଇଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଖୁବ୍ ସୁନ୍ଦର ଲାଗେ ଯେ ଆପଣଙ୍କ ପୁରା ରିଆଲିଟିକୁ ନେଇକି ବର୍ତ୍ତମାନ ଗାଁର ସ୍ଥିତିକୁ ବି ବର୍ତ୍ତମାନ ସେୟା, କିନ୍ତୁ ଏଇଟା ପଢ଼ିକି ହୁଏତ କିଛିଟା ଚେଞ୍ଜେସ୍ ଆସୁ ସେ କଥା ଆପଣ ଚାହୁଁଥିବେ। ତେବେ ଚିନ୍ମ, ଆମେ ଆଉ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ଯେତେବେଳେ କି ଯାହା ରିଆଲିଟିକୁ ନେଇକି ସେ ଯାହା ଦେଖନ୍ତି ତାକୁ ନେଇକି ସେ କବିତା ଲେଖନ୍ତି ବା ଲେଖନ୍ତି, ତ ଆଉ କିଛି ସମୟରେ ଆମେ ରାଜଧାନୀରେ ଗୋଟେ କଥା ହେଉଥିଲେ, ଟିକେ ଦର୍ଶକମାନଙ୍କ ସହିତ ବି ସେଇଟା ସେୟାର କରିବେ। ନାଇଁ, ଦର୍ଶକମାନେ ସେଇଟା ଜାଣିବା ଦରକାର, ଅନୁଭବ କରିବା ଦରକାର, ଏ କଥା ମଧ୍ୟ ଅନେକ ଜାଗାରେ ଉଠିବା ଦରକାର। ମୁଁ ହିନ୍ଦୁ ଧର୍ମର ଲୋକ, କିନ୍ତୁ ମୁଁ ସବୁ ଧର୍ମକୁ ସମ୍ମାନ କରେ, କିନ୍ତୁ ଏଇଟା ଚାହିଁବିନି ଯେ ମୋ ଧର୍ମକୁ ଦଳି ଦିଆଯାଉ ପାଦରେ, କିମ୍ବା ମୋ ଧର୍ମର ଯେଉଁ ଦେବଦେବତା ଅଛନ୍ତି ତାଙ୍କ ମୁହଁରେ ଛେପ ପକାଯାଉ କି ପରିଷ୍କାର କରାଯାଉ। ମୁଁ ଗୋଟେ ଅନୁଭୂତିର କଥା ଆପଣଙ୍କ ସହ ବାଣ୍ଟିବାକୁ ଚାହିଁବି। କିଛି ଦିନ ତଳେ ମୁଁ ଆଇଡି ମାର୍କେଟରେ ଥାଏ, ରାତି 9 ପାଖାପାଖି ହେବ, ତ ମୁଁ ସେ କାନ୍ଥ ସାଇଡ଼୍ରେ ପରିଶ୍ରା କରିବା ପାଇଁ ତ ଆପଣଙ୍କୁ ଯିବାକୁ ପଡ଼ିବ, ଆପଣ ମାର୍କେଟରେ 4 ଘଣ୍ଟା ବୁଲିଲେ ତ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ। ତ ଆପଣ ଯେତେବେଳେ ଲାଇଟ୍ରୁ ଗୋଟେ ଅନ୍ଧାର ଜାଗାକୁ ଯିବେ, ମଣିଷଟା ତ ପରିଶ୍ରା କରିବା ପାଇଁ ସେ ଅନ୍ଧାର ଜାଗାକୁ ହିଁ ଯିବ, ତ ଆପଣ ଭିଜନଟା ସାଙ୍ଗେ ସାଙ୍ଗେ ଆସିବନି। ତ ମୁଁ କିଛି ସମୟ ପରେ ଦେଖିଲି ଯେ ସେଠି ମୋ ଦେବତାମାନଙ୍କର ଫଟୋ ଲାଗିଛି, କୃଷ୍ଣଙ୍କର, ହନୁମାନଙ୍କର, ରାମଙ୍କର ଫଟୋ ଲାଗିଛି, ଭିଜିବୁଲ୍ କ୍ଲିଅର୍ ବି ହେଉନଥାଏ। ତ କିଛି ସମୟ ପରେ ମୁଁ ସେଠୁ ଫେରିକି ଆସିଲା ପରେ ମୋ ଗାଡ଼ି ଯାଏଁ ଆସିବା ଭିତରେ ମୁଁ ଗୋଟିଏ କଥା ଭାବିଲି, ଆଉ ସେଇଟା ଭାବୁଛି ଲୋକମାନଙ୍କ ସହିତ ସେୟାର କରିବି ଏବଂ ଲୋକମାନେ ଗ୍ରହଣ କରିବେ। ଦେଖନ୍ତୁ, ମାର୍କେଟରେ ତ କେବଳ ହିନ୍ଦୁ ଲୋକ ବୁଲୁନାହାନ୍ତି, ମାର୍କେଟରେ ମୁସଲମାନ ଲୋକ ବୁଲୁଛନ୍ତି, ମାର୍କେଟରେ ଖ୍ରୀଷ୍ଟିଆନ ଲୋକ ବୁଲୁଛନ୍ତି। ତ ଯେଉଁ କାନ୍ଥରେ ଫଟୋ ଲଗାଯାଇଛି ଆମ ଦେବତାମାନଙ୍କର, ବା ଯେଉଁଠି ଛେପ ପକାଯିବା, ଆପଣ ଦେଖିଥିବେ ଅଫିସ୍ମାନଙ୍କର ଦେବତାମାନଙ୍କର ଫଟୋ ଲଗାଯାଇଥାଏ, ତ ଯଦି ଲଗାଇବାର ଅଛି ସମସ୍ତଙ୍କର ଲଗାନ୍ତୁ, ଯଦି ଲଗାଇବାର ନାହିଁ କାହାର ଲଗାନ୍ତୁ ନାହିଁ। କାରଣ ଗୋଟେ ମୁସଲିମ ଭାଇଙ୍କ ପାଇଁକି ରାମ କୃଷ୍ଣ ଏମାନେ ସେତେ କିଛି ବିଶେଷ ପ୍ରଭାବ ତାଙ୍କ ଉପରେ ପକାନ୍ତି ନାହିଁ, ତେଣୁକରି ସେ ଛେପ ପକାଇଲା ପୂର୍ବରୁ ଭାବିବେ ନାହିଁ। କିନ୍ତୁ ମୁଁ ହିନ୍ଦୁ ଲୋକଟିଏ ଭାବିବି ଯେ ମୋ ପ୍ରଭୁଙ୍କର ଲାଗିଛି, ତେଣୁକରି ମାର୍କେଟରେ ତ କେବଳ ହିନ୍ଦୁ ଲୋକ ବୁଲୁନାହାନ୍ତି, କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଯଦି ଲଗାଇବାର ଅଛି ଆଲାଙ୍କର ବି ଫଟୋ ଲଗାଯାଉ, ଯୀଶୁଙ୍କର ବି ଫଟୋ ଲଗାଯାଉ, ରାମଙ୍କର ବି ଫଟୋ ଲଗାଯାଉ, ଯଦି ନ ଲଗାଇବାର ଅଛି କାହାର ଆପଣ ଲଗାନ୍ତୁ ନାହିଁ। ତେଣୁକରି କେବଳ ମୋ ଦେବାଦେବୀ ଠିକା ନେଇନାହାନ୍ତି କିଏ କେଉଁଠି ପାନ ଛେପ ପକାଇବ, କିଏ କେଉଁଠି ପରିଷ୍କାର କରିବ ଜଗିବା ପାଇଁ। ତ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆଜି ଲୋକମାନଙ୍କୁ, ଏଇଟାକୁ ଆପଣମାନେ ସବୁ ସ୍ଥାନରେ ଉଠାନ୍ତୁ, କାହିଁକି ମୋ ଦେବାଦେବୀଙ୍କ ଉପରେ ପାନ ଛେପ ପକାଯିବ ଏବଂ ପରିଷ୍କାର କରାଯିବ। ଆପଣ ଲକ୍ଷ୍ୟ କରିଛନ୍ତି କି କେବେ ଅଟକିଛି ଏ କଥା, ଅଟକିଛି କି? 10% ଲୋକ ମାନିଲେ, 5% ଲୋକ ମାନୁନାହାନ୍ତି। ତେଣୁକରି ଏହାକୁ ବନ୍ଦ କରାଯାଉ, ନହେଲେ ସବୁ ଧର୍ମର ଦେବତାମାନଙ୍କର ଫଟୋ ଲଗାଯାଉ। ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କ ଚିନ୍ତାଧାରା, ଯଦିଓ ଆମ ଦର୍ଶକମାନେ ଆଜି ଶୁଣୁଥିବେ ନିଶ୍ଚିତ ଭାବରେ ଖୁବ୍ ତାରିଫ କରୁଥିବେ ଏବଂ ଆଶା କରୁଛୁ ଏହାକୁ ମଧ୍ୟ ସେମାନେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରାକୁ ନେଇକରି ଅନେକ ଲୋକ ମଧ୍ୟ ପ୍ରେରଣା ପାଆନ୍ତୁ। ତେବେ ସାର୍, ଜାଣିବା ପାଇଁ ଚାହିଁବୁ, ଆମେ ତ କଥା ହେଉଥିଲେ ଯେ ଆପଣ କବିତା ଲେଖୁଛନ୍ତି, ଅନେକ ସମୟରେ ଆମେ ଦେଖିଛୁ ଯେ ଆପଣ ଗୁଡ଼ାଏ କବିତା କୁହନ୍ତି ଏବଂ ଫାଷ୍ଟଫୁଡ଼ ଯେଉଁ କଥା କୁହାଯାଏ, ଆମେ କାରଣ ସମସ୍ତେ ଜାଣିଛେ ଫାଷ୍ଟଫୁଡ଼ ଦୋକାନ ମାନେ ଚାଇନିଜ୍ ଆଇଟମ୍କୁ ନେଇକି ଆମେ ସବୁବେଳେ କହୁ, ଫାଷ୍ଟଫୁଡ଼ ଦୋକାନରେ ସବୁବେଳେ ସେଇ ଚାଇନିଜ୍ ଆଇଟମ୍ ଉପରେ ହିଁ କୁହାଯାଏ, କିନ୍ତୁ ଆପଣ ଚୁଡ଼ାକୁ ଫାଷ୍ଟଫୁଡ଼ର ନାଁ ଦେଇଥିଲେ ଏବଂ ଚୁଡ଼ାକୁ ଯେମିତି ଫାଷ୍ଟଫୁଡ଼ର ଆଖ୍ୟା ଦେଲେ, ବାସ୍ତବିକ ଭାବରେ ଇଏ ଚିନ୍ତାଧାରା, ଏଇ ଚିନ୍ତା ଆପଣଙ୍କ ମନରେ କେମିତି ଆସିଲା?
ନାଇଁ ଦେଖନ୍ତୁ, ହୁଏତ ସେଇଟା ଭଗବାନ ଆମକୁ ସେ ଆଶୀର୍ବାଦ କରିଛନ୍ତି ବା, କାରଣ ଆମେ ଗୋଟେ ଜିନିଷକୁ ଦେଖିଲେ ତାକୁ ଅଲଗା ନଜରରେ ଦେଖୁ। ଆପଣ ଯେଉଁ ଜିନିଷଟାକୁ ଦେଖୁଥିବେ ଡାକ୍ତରଙ୍କ ଆଖି ପଡ଼ିଗଲେ ସେ କହିଦେବେ ନା ଏ ରୋଗଟା ଏଇଆ ନୁହେଁ, ଏ ରୋଗଟା ଆଉ ଗୋଟେ କ'ଣ। ତେଣୁକରି ଭଗବାନ ସେ ବୁଦ୍ଧିଟା ଆମ ପାଖରେ ଦେଇଛନ୍ତି, ଆମେ ସେଇଥିରୁ ବଡ଼ ହେଇଛୁ। ଫାଷ୍ଟଫୁଡ଼ କହିଲେ ହିଁ ମୋ ଜାତିର ଫାଷ୍ଟଫୁଡ଼, ଆପଣ ମ୍ୟାଗି କହୁଛି 2 ମିନିଟ୍, ଚୁଡ଼ା କହୁଛି 2 ସେକେଣ୍ଡ। ତେଣୁକରି ଯିଏ ଫାଷ୍ଟ ହେଇପାରିଲା ତାକୁ ତ ହିଁ ଆମେ ଫାଷ୍ଟଫୁଡ଼ କହିବା। ହୁଏତ ବହୁତ ଲୋକ ଆଜି ମଧ୍ୟ ଇଚ୍ଛୁକ, ଦେଖନ୍ତୁ ମଣ୍ଡା ପିଠା ଗ୍ରହଣ ହେଲା ନାହିଁ, ମୋମୋ ଗ୍ରହଣ ହେଇଗଲା, କାହିଁକି ନା ଆମେ ସେଇଟାକୁ ନେଇକି ଲୋକଙ୍କ ପାଖରେ ସେମିତି ଥୋଇପାରିଲେ ନାହିଁ। ସେଇ ମଣ୍ଡା ପିଠାର କନଭରସେସନ୍ ତ ମୋମୋ ନା। ତେଣୁକରି ଏଇ ଯେଉଁ ଜାତିର ଆମର ଫାଷ୍ଟଫୁଡ଼, ମୁଁ କହିବି ଯଦି ସବୁ ଜିଲ୍ଲାରେ ମୋ ଜାତିର ଫାଷ୍ଟଫୁଡ଼କୁ ଖୋଲାଯାଆନ୍ତା, ଦେଖନ୍ତୁ ଲୋକମାନେ ମଧ୍ୟ ସେଠି ଭିଡ଼ କରନ୍ତେ, ଲୋକମାନେ ମଧ୍ୟ ଖାଇବାକୁ ଆଗ୍ରହ କରନ୍ତେ। ଯେଉଁ ଦିକ୍ତା ହେ ବୋ ବିକ୍ତା ହେ, ଆପଣ ସଫଳ ବର୍ତ୍ତମାନ ସବୁ ଦୋକାନରେ ଟଙ୍ଗା ହେଇଛି, ଲୋକ ଭାବୁଛି ଯେ ମୁଁ ଜଲ୍ଦି ସଫଳ ହେଇଯିବି ସଫଳ ଖାଇକି, କିନ୍ତୁ ତୁ ବିଫଳ ହିଁ ହେଉଛୁ। ଦେଖନ୍ତୁ ସବୁ ଗୁଟକାର ନାଁ ଗୁଡ଼ା କେଉଁ ଭଳି, ବା ତୁଳସୀ ଗୁଟକାର ନାଁ ଦିଆଯିବ, ଯାହାକୁ ଆମେ ରାତି ପାହିଲେ ପୂଜା କରୁଛୁ, ଆଉ କ'ଣ ନାହା କିଛି ନାହିଁ, ସଫଳ ଦିଆଯିବ, ତିରଙ୍ଗା ଦିଆଯିବ, ମୋ ଜାତି ମୋ ଦେଶ ଯାହା ଆଗରେ ନତମସ୍ତକ, ଯେଉଁ ତିରଙ୍ଗା ଆଗରେ ଗୁଟକା ନାଁ ଉପରେ ତିରଙ୍ଗା ଲେଖାଯିବ, ତାକୁ ଆଲାଉ କିଏ କରୁଛି? ତମେ ଆଉ କ'ଣ ନାଁ ଦେଇପାର? ଯଦି ମୁଁ ଭୁଲ, ଆପଣ ମୋତେ ରେକ୍ଟିଫାଏ କରନ୍ତୁ, କିନ୍ତୁ କଷ୍ଟ ଲାଗେ। ନିଶ୍ଚିତ ଭାବରେ। ତେବେ କମଳାକାନ୍ତ ସାର୍ଙ୍କ ସହିତ ସତରେ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଖାସ କରିକି ଯଦି ମୁଁ କହିବି ଯେ ଏସବୁ ଲେଖିବା ପାଇଁ ସେତିକି ଭାବିବା ଦରକାର, କାରଣ ଏ ଯେଉଁ ଆସୁଛି ଯାହା କଲମରେ ଆପଣଙ୍କର ଯାହା ଆସୁଛି, ଆପଣ ଯେମିତି କହୁଛନ୍ତି ଯାହା ଆମେ ଦେଖୁଛୁ, ଆପଣ ହୁଏତ ଟିକେ ଅଲଗା ଦେଖୁଛନ୍ତି। ତ ଆପଣ ଯେତେବେଳେ ଘରେ ଥାନ୍ତି, ଯେତେବେଳେ କିଛି କରିନଥାନ୍ତି, ସେତେବେଳେ କ'ଣ ଆପଣଙ୍କ ମାଇଣ୍ଡ ଚାଲୁଥାଏ ଯେ ଆପଣ ଯାହା ଦେଖିକି ଆସିଥାନ୍ତି ତାକୁ, ନା ଯେତେବେଳେ ଲେଖନ୍ତି ଗୋଟେ ସ୍ପେଶାଲ ମୁମେଣ୍ଟ ଥାଏ ବସନ୍ତି, ନା ଏବେ ମୁଁ ଲେଖିବି ସେମିତି କିଛି? ଦୁଇ ପ୍ରକାର ଜିନିଷ ଥାଏ, ଆପଣ ଗୋଟେ ଲଘୁଚାପ ଜନିତ ବର୍ଷା, ଆଉ ଗୋଟେ ନର୍ମାଲ ଋତୁ ଜନିତ ବର୍ଷା। ତେଣୁକରି ଲଘୁଚାପ ବର୍ଷା କେମିତି ହୁଏ ନା, ଯେତେବେଳେ ଆମେ ଫିଲ୍ମ ପାଇଁ ଗୀତ ଲେଖୁଛୁ କି ଆଲବମ୍ ପାଇଁ ଗୀତ ଲେଖୁଛୁ, ଅର୍ଡ଼ର ଥାଏ ଯେ ଏତିକି ତାରିଖ ଦିନ ଦରକାର, ତ ଆମକୁ ଲଘୁଚାପ ଦ୍ୱାରା ବର୍ଷା କରାଇବା ପାଇଁ ପଡ଼େ। କିନ୍ତୁ କବିତା ଲେଖିବା ପାଇଁ ଆପଣ ସେମିତି କଲେ ସେଇ ଲେବୁଲର ଜିନିଷ ବାହାରିବନି। ଆଉ ସବୁଠାରୁ କଷ୍ଟ କଥା, ଗୋଟେ ବ୍ୟାଟ୍ସମ୍ୟାନର ଯେତେବେଳେ ଫାଷ୍ଟ ବଲ୍ଟା ଛକା ହେଇଯାଏ ନା, ତାକୁ ଆହୁରି ପରିଶ୍ରମ କରିବାକୁ ପଡ଼େ। ଆଇଦର ସେ ତା'ପରେ ବଲ୍ ଛକା ମାରିବ, ନହେଲେ 4 ମାରିବ, ୱିକେଟ୍ ପଳେଇଲେ ଲୋକମାନେ କହିବେ ନାଇଁ ଗୋଟେ ଅଚାନକ ଛକା ହେଇଯାଇଥିଲା। ତ ମୋର ତଥାପି ମୋ ଗାଁ ହସୁଛି ମୋର ଫାଷ୍ଟ କବିତା ଥିଲା, ତ ସେଇଟା ଯେତେବେଳେ ଛକା ହେଇଗଲା, ମୋତେ ସେଇ ଲେବୁଲକୁ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିଲା। ଆଉ ଯେଉଁ ପରିବର୍ତ୍ତନ କଥା କହୁଥିଲେ, ମୁଁ ଯେଉଁ କବିତାଟି ଲେଖିଥିଲି, ଲୋକମାନେ ବହୁତ ଗ୍ରହଣ କରିଥିଲେ ଯେ ଜନ୍ମ ଦେଇଛି ଯିଏ ଆଜି ଅନାଥ ହେଉଛି, ସିଏ କ୍ଷୀର ପେଇଥିଲା ଯିଏ ଏବେ ପାଣି ପାଏ ନାହିଁ ସିଏ। ଏଇ କିଛିଦିନ ତଳେ ବଙ୍ଗଳାରୁ ଫୋନ୍ ଆସିଥିଲା ଯେ ତାକୁ ଅନୁବାଦ କରିବା ପାଇଁ ଚାହୁଁଛନ୍ତି 5ଟି କବିତା ମୋର, ଆଉ ହିନ୍ଦୀ ଭାଷାର ବି 2 ଜଣ କଲ୍ କରିଥିଲେ, ବର୍ତ୍ତମାନ ଲୋକମାନେ ଅନୁବାଦ କରିବା ପାଇଁ ଚାହୁଁଛନ୍ତି। ତ ମୋତେ ଖୁସି ଲାଗୁଛି ଯେ ମୋ ଜାତିର କଥାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି, କାରଣ ଇଣ୍ଡଷ୍ଟ୍ରିରେ ସମସ୍ତେ କହୁଛନ୍ତି ଯେତେବେଳେ କପିର ଜମାନା ଚାଲିଛି, ଯାହାଠି ଆପଣ ଦେଖିଦେବେ କପି ଚାଲିଛି, ତ ଆପଣ ଓରିଜିନାଲ୍ ଜିନିଷ ଯଦି ବାହାର କରିବେ। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ କିଛି ଲୋକ ବସିଥିଲୁ, ସେଠି କଥା ପଡ଼ିଲା ଯେ ଆମକୁ ଭଲ ଜିନିଷ କରିବାର ଅଛି, କିନ୍ତୁ ମୁଁ ତା ସାଙ୍ଗରେ ଗୋଟିଏ ଜିନିଷ ଯୋଡ଼ିଥିଲି ଯେ ଭଲ ସହିତ ଆମକୁ ଓରିଜିନାଲ ବି କରିବାର ଅଛି। ତ କେଉଁଠି କପି କରି ଆଣିକି ଭଲ ତରକାରୀ ଥୋଇଦେଲେ ତା'ର କିଛି ମିନିଂ ନାହିଁ, ତ ଆମକୁ ହିଁ ବନେଇକି ଶିଖିବାକୁ ପଡ଼ିବ। ଖାଲି ୟୁଟ୍ୟୁବ୍ ଦେଖି ରୋଷେଇ ଶିଖିଲେ ହେବ ନାହିଁ, ନିଶ୍ଚିତ ଭାବରେ ନିଜକୁ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ ଏବଂ କେଉଁଟା ଭଲ ଆଉଟପୁଟ୍ ଆସୁଛି। ସାର୍ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଥିଲା ଯେ, ଯେହେତୁ ମୁଁ ବି ଜଗତସିଂହପୁରର, ଟିକେ ୱିକ୍ନେସ୍ ଅଛି ସେ ଗୀତ ପ୍ରତି ଯେ ଜଗତସିଂହପୁର ସବୁ ଜିଲ୍ଲା ଭିତରେ 1 ନମ୍ବର, ଏଇ ଗୀତଟି ଟିକେ ଆପଣଙ୍କ ମୁହଁରେ ଶୁଣିବା ପାଇଁ ଚାହିଁବି। ହଁ, ସେଇଟା ଯେହେତୁ ମୁଁ ସେ ଜିଲ୍ଲାରେ ଜନ୍ମ ହୋଇଛି, କିନ୍ତୁ ମୋର ଉଦ୍ଦେଶ୍ୟ ଅଛି, ମୋ ବହିଟି ଲୋକମାନେ ଏତେ ମାତ୍ରାରେ ଚାହୁଁଛନ୍ତି, ମୁଁ ସବୁ ଜିଲ୍ଲାରେ ଗୋଟେ ଗୋଟେ ଷ୍ଟଲ୍ ଖୋଲିବା ପାଇଁ ଚାହୁଁଛି, ତଥାପି ମୋ ଗାଁ ହସୁଛିର, ଯେମିତି ବହିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହାର 50% ଅର୍ଥ ମୁଁ ରଖିଛି, ଯେମିତି ମୋ ଗାଁରେ ଗୋଟେ ପାର୍କ ମୁଁ କରିଛି, ଗୋଟେ ଲାଇବ୍ରେରୀ କରିଛି, ମୁଁ ଏହାର 50% ରଖିଛି ସବୁ ଗାଁରେ ଏହିପରି ଭାବରେ କେମିତି କଣ୍ଟ୍ରିବ୍ୟୁସନ୍ କରିପାରିବି, ଯେଉଁଠି ଲୋକମାନେ ଆବଶ୍ୟକତା କରିବେ ମୁଁ ସେଠି ପହଞ୍ଚିବି, ଏବଂ ଯାହା ହେଇପାରିବ ଗାଁ ପାଇଁ କରିବି। ସେମିତି ମୁଁ ସବୁ ଜିଲ୍ଲାକୁ ନେଇ ଗୀତ ଲେଖିବା ପାଇଁକିରି ଇଚ୍ଛା ରଖିଛି, କିନ୍ତୁ ସବୁ ଜିଲ୍ଲାର ସଂସ୍କୃତି ତା'ର ସବୁ ଜିନିଷ ନ ଜାଣିକି ଆପଣ ଲେଖିଦେଲେ ଗୀତଟା ଶସ୍ତା ହେଇଯିବ। ସେମିତି ମୋ ଜିଲ୍ଲାରେ ଯେହେତୁ ମୁଁ ଜନ୍ମ ହେଇଛି, ମୁଁ ମୋ ଜିଲ୍ଲାର ସଂସ୍କୃତି ସଭ୍ୟତା ପରମ୍ପରା ସବୁ ଜାଣିଛି, ସେଥିପାଇଁ ଲେଖିଥିଲି। କ'ଣ ଗୀତଟି ମୁଁ ନିଜେ କମ୍ପୋଜ୍ କରିଥିଲି, ନିଜେ ଲେଖିଥିଲି ଏବଂ ନିଜେ ବୁଲିଥିଲି, ଯେ ସ୍ୱାଭିମାନତାର ଏ ଅଭିମାନତାର ସବୁ ଜିଲ୍ଲା ଭିତରେ ସେ 1 ନମ୍ବର,
ତା କଳା ସଂସ୍କୃତି ତା ଅଭୁଲା ସ୍ମୃତି ସଭିଏ କରିବା ସତାକୁ ଜୁହାର ଜଗତ ସିଂହପୁର ସବୁ ଜିଲ୍ଲା ଭିତରେ ସେ ଏକ ନମ୍ବର ଜଗତ ସିଂହପୁର ସବୁ ଜିଲ୍ଲା ଭିତରେ ସେ ଏକ ନମ୍ବର। खूब सुंदर थिला से गीतटी हुए तो अन्य जिलावासी मध्य कथा भावुवे आम जिला मध्य एक नंबर किंतु जेहेतु सार कहले जेहेतु से जन्म होती संस्कृति परंपरा सहित ओतप्रोत भाव जड़ित से तांकर बा ये गोटे गीत माध्यम से सबको से माने स्थापना करथिले बा तांको प्रेजेंट करथिले। आपण दियो नंते जत आपण दियो जगतसिंहपुर मु भी जगतसिंहपुर जॉइन ते मु भी खुबति खुशी हे। एक्जेक्टली किंतु सर सबटो गुरुत्वपूर्ण कथा होची जे आपणको चिंताधारा आपणको लेखनी शैली एवं जो सब आप कविता लिखिंट निश्चित भाव में ये गोटे लोक उपरे प्रभाव पकाइब जिते बड़े जी भी शुणी तार मानसिक परिवर्तन आसिबो लोकटे निजक चेंज करने चेष्टा कर अंत तो आम आशा करूँ जदि आपण कविता लोकों पाखे सठिक भाव में पहुँची पारूनी कि लोक मान आप सचेतन करने चाहते वास्तविक भाव में कौन सब करागले लोकों पाखे आप कविता पहुँची पार लोक भितरे ये पर देखा। देखंतु जत्ते परिवर्तन कथा जो उठिला एठी जे जो परिवर्तन होउची ताहा केवल कविता माध्यम रे हेथाय कारण संस्कार जहाँ परिवार को सजाड़ी थाए आउ साहित्य जहाँ समाज को सजाड़ी थाए जेतले समाज बाटबणा हुए जमा जेतले भूल बाटरे जाए सेतले साहित्य ही ठिया हुए ताकु ठीक बाट को आणिबा पई तो जेमती डांस रियलिटी शो करा जाउची एवं गीतर रियलिटी शो करा जाउची सेमती कवितार मध्य रियलिटी शो करा जाउ ताको भबा जाऊ आउ कौन कहले प्यूरीफाई हो पार कारण आपण केवल जमी बाथरूम सिंगर था बाथरूम कविता लिखिले केवल आप घर लोक खुशी हो पारती आप बंधु बांधव खुशी हो पारती किंतु जनमानस किसी प्रभाव पड़े ना जो फास्टफुड कथा मत जड़े विशिष्ट व्यक्ति मुझे ना कहवाक चाहेबी से मत कही यहाँ कौन लोक प्रभाव पकाऊँगा कौन लोक आ द्वारा कौन मैगी आउ चाउमिन कौन छाड़ दौंत मुझे गोटे कथा कही गोटे ढमणा साप को मारे पांच पहार दरकार पड़ी गोटे पहार से मरू ना तो गोटे मनीषर प्रकृति केमती आम भाव गोटे कथार गोटे कवितार परिवर्तन हो पार हम निश्चिंत पहाड़ उपर पहाड़ बाजिले प्रकृति निश्चिंत परिवर्तन हम ता साहित्य द्वारा हीपर तो आपण मैंने जमी गोटे मम्मी और मामा कविता लिखी से लिखी कौन ना नुआ कवित नुआ कविटे मुझे केमी लिखी पण तो उपर कविता जन्म रु देखुची मम्मी तो थाक ड्रेस होता आउ मामार सौंदर्य बर्णी भी केमी मेकअप लुचे मुहटा सिंदूर सरुची बर्षक टिके क्रीम जाऊँगी दसटा तेणुक ये जो छोटिया कथाटी आप लोक मैंने शुणुं ग्रहण करूँ कि मो जातिर मौलिकता ध्वंस न हो जाऊ माँ और बो हूँ मोर जातिर मौलिकता जदि आप बेस्टा ठीक न रही ए कांथ आप जिते सब कविता गुड़े कहले खूब सुंदर थिला निज सतरे अन्य को चिंताधारा परिवर्तन कर शेष प्रश्न रहा आपण जे कुआ जाए जी जितेबाला आम कौन ज्ञान अधिकारी हो कि आम पाखे ज्ञान आसे समस्ते कहते जे अनेक बही पढ़ाक पड़े अधिक आने कि गोटे गवेषणा करने को पड़े वास्तविक आप करते ना ऑटोमेटिक ये सब चिंताधारा गुड़ आप मन को आसे कि मानते देखती तो हठात मन को चिंताधारा आसे जे ना यहाँ जो एमती होता तेल खूब सुंदर होता नहीं आप सबुपर कह पढ़ापी पड़ो आप सब जिनस को जे केवल आशीर्वाद एवं ये द्वारा हो कठिन परिश्रम करा पड़ो अध्यवसाय करने पड़ो अनेक बही पढ़े समय जेहेतु बहुत कम रोचे जेहेतु चिकित्सा क्षेत्र में रोचु समय कम रोचे गेस्ट प्रोग्राम रोचर भी मुझे बाटे गला बेले गाड़ी में अनेक बही पढ़े कारण आप न पढ़ले से जिन बाहर ना आटा कही रखा चाहे जे ओडिया भाषा को बचाईवाई ओडिया संघर्ष करुच्ची सका उठिले मम्मी पापा टाक सब घरे घरे शुभुची मुझे ही विरोध करुच्ची। एक्जाक्टली बहुत सुंदर लगला आशा करूँ आपण कविता लोकों पर प्रभाव पकाऊ लोक सचेतन हूँ एवं गोटे पर खूब बड़ पर आसू कारण जो कथागुड़ी आप कहते खूब सुंदर कारण आम आज गाँ रे रहुने सत किंतु गाँ मध्य खूब सुंदर एवं सहर आ गाँ को जदि कंपेयर कराए सहर तार गोटे काणीचाए भी हमने कारण गाँव परिवेश सब बड़े सुंदर आउ गाँव जदि से हिसाब से सहर से जमी समस्त वृत्ति रही लोक मैंने खासकर वृत्तिपाई सहर आड़क आसती सहरमुआ हमें कितु जदि गाँव में वृत्ति रुहता और यह सहित लोक मैंने खूब सुंदर परिवेश पाइबे हे तो लोक मैंने गाँव छाड़े ना खूब सुंदर लगे आप सत्य सकाल अतिथि ना कौन कमलाकार
କେବଳ ଆମେ ନୁହେଁ, ଦର୍ଶକମାନେ ମଧ୍ୟ ତାଙ୍କ କଥାକୁ ଶୁଣିଥିବେ, କାରଣ ତାଙ୍କ କଥାରେ ସେଇ ଯାଦୁ ଅଛି, କବିତା ତ ନିହାତି ଅଛି, ତାଙ୍କ କଥା ବି ସେତିକି ଆଜିର ସମୟକୁ ନେଇକି ଯାହା ଘଟୁଛି ତାକୁ ନେଇକି ହିଁ ତାଙ୍କର କବିତା ଆଉ କଥା। କମଳାକାନ୍ତ କିନ୍ତୁ ଅତ୍ୟନ୍ତ ସାର୍ ଏତିକି ଦୁଃଖ ରହିଲା ଯେ ଖୁବ୍ କମ୍ ସମୟ ଭିତରେ ଆମେ ଆପଣଙ୍କ ସହିତ କମ୍ କଥା ହେଲୁ। ଆଶା କରିବୁ ଯଦି ପୁଣି କେବେ ସୁଯୋଗ ମିଳେ ଆପଣ ନିହାତି ଭାବରେ ଆମର ଅତିଥି ହେବେ, ଏବଂ ବହୁତ ସମୟ ଧରି ଆପଣଙ୍କ ସହିତ ଲମ୍ବା ଆଲୋଚନା ରହିବ। ଏବଂ ଆପଣଙ୍କର ଯାହା ରହିଛି ଯେ ଆପଣ କହୁଥିଲେ ଯେମିତି ପରିବର୍ତ୍ତନର କଥା କହୁଥିଲେ, ସମାଜକୁ ଟିକେ ପରିବର୍ତ୍ତନ ଆଡ଼କୁ ଆସିବା ପାଇଁ ପଡ଼ିବ, ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ଆପଣଙ୍କ କବିତା ମାଧ୍ୟମରେ ହେଉ, କିମ୍ବା କୌଣସି ଯଦି ସରକାରୀ ପ୍ରୋତ୍ସାହନ କଥା କୁହନ୍ତୁ, ସରକାର ଯଦି ଆପଣଙ୍କ କବିତାକୁ କୌଣସି ସ୍ତରରେ ମଧ୍ୟ ଯଦି ଲୋକଙ୍କ ପାଖରେ ପହଞ୍ଚାଇବେ, ଆହୁରି ହୁଏତ ଲୋକମାନେ ସଚେତନ ହୋଇପାରିବେ ଏବଂ ସମାଜ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁ ପରିବର୍ତ୍ତନ ସମାଜକୁ ଗୋଟେ ସୁସ୍ଥ ଭାବରେ ଗଢ଼ି ତୋଳିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଜି ସତେଜ ସକାଳର ଅତିଥି ହେଲେ। ତେବେ ଆଶା କରୁଛୁ ଦର୍ଶକମାନେ ମଧ୍ୟ ଆଜି ସତେଜ ସକାଳକୁ ଆହୁରି ସତେଜ ଅନୁଭବ କରିଥିବେ, କାରଣ ଆଜି ଆମ ସହିତ ଥିଲେ ଯୁବ କବି ଡକ୍ଟର ଶୁଭ କୁମାର ଦାସ। ପ୍ରଫେସନ୍ ହେଉଛି ଡାକ୍ତର, କିନ୍ତୁ ଶବ୍ଦକୁ ଶବ୍ଦ ଯୋଡ଼ି ଖୁବ୍ ସୁନ୍ଦର କବିତା ଲେଖୁଛନ୍ତି, ଯାହା ବାସ୍ତବିକ ଲୋକଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଆଣୁଛି।